10,000 କଏନ ନେଇ ନାମାଙ୍କନ ଭରିବାକୁ ପହଞ୍ଚିଲେ ପ୍ରାର୍ଥୀ। କର୍ଣ୍ଣାଟକ ୟାଦଗିରି ଜିଲ୍ଲାରେ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଦାଖଲ କରିଛନ୍ତି 10,000 ଟଙ୍କାର କଏନ, ଯାହାକୁ ଗଣିବାକୁ ଅଧିକାରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏହି କଏନ ସେ କର୍ଣ୍ଣାଟକ ନାଗରିକଙ୍କଠାରୁ ସଂଗ୍ରହ କରିଥିବା କହିଥିଲେ। ଆସନ୍ତା ମାସରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ବିଜେପି ଓ କଂଗ୍ରେସ ସମେତ ଏକାଧିକ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପ୍ରତି ଦଳର ପ୍ରାର୍ଥୀମାନେ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏହି ନିର୍ବାଚନ ପାଇଁ। ତେବେ ନିର୍ବାଚନ ଲଢୁଥିବା ବେଳେ ୟାଦଗିରି ଜିଲ୍ଲାରେ ଏଭଳି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି ଯିଏ ଲୋକଙ୍କଠାରୁ ଚାନ୍ଦା ଏକାଠି କରି ନିର୍ବାଚନ ଲଢିବାକୁ ସାହସ କରିଛନ୍ତି। ନିର୍ବାଚନ ଲଢିବାକୁ ପ୍ରାର୍ଥୀ ଜଣକ ଲୋକଙ୍କଠାରୁ ଟଙ୍କାଏ ଟଙ୍କାଏ ମାଗି 10,000 ଟଙ୍କା ଜମା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।